ସୌଭାଗ୍ୟ ପନ୍ତ ଦାବରିଆ କାନୁଟ ଏନେ ଆଜ୍ଞା ଗ୍ୟାସ୍ ପାଇପ୍ ଲିକ୍ ଥିଲା, ଲିକ୍ରୁ ସେଇଟା କେନ୍ତା କେନ୍ତା ଫାଡ଼ିଲା ଯେ କନେକ୍ଟ ବାହାରିଆ କେନ ନିଆଁ କନେକ୍ଟ ହେଲା, ନିଭାଇଲା ବେଲେ ଏମାନେ ସବୁ ପୋଡ଼ିଗଲେ ଆଜ୍ଞା। ସେଇଟା ରେଗୁଲେଟର୍ ବନ୍ଦ କଲେ, ସେ ଭାଇ ଯେନ୍ ମହେଶ୍ୱର ସେ ବନ୍ଦ କଲା ହେଲେ ସେ ପୋଡ଼ି ପୁଡ଼ା କଲେ, ଆର୍ ବାକି ଲୋକମାନେ ଅଟୋମେଟିକ୍ ନିଆଁ ଭାଗି ହେଲା ମଟାକେ। ଘରର କେତେଟା ସାମାନ ପୋଡ଼ି ଯାଇଛି ଆଜ୍ଞା। ଏଇଟା ଆମର ଘରର ମୋର ମା କାକି, ମୋର ଦୁଇଟା କାକି, ତାପରେ ଆମର ସାଇଡ୍ ଘରଟା ଗୋଟେ, ଏନ୍ତା ଏନ୍ତା କିନା ଛଅ ସାତ ଜଣ ଥିଲେ। ସବକେ ବଲାଙ୍ଗୀର ଅନା ହେଇଛେ ଆଜ୍ଞା। ସ୍ଥିତି ସବକର ଖରାପ ଅଛେ ନା ଆଜ୍ଞା, ଇହାଦେ ସବ ତ ଗୋଡ଼ ହାତ ମାନେ ପୋଡ଼ି ପୋଡ଼ା ଯାଇଛେ, ଆର୍ ସବକର ସ୍ଥିତି ପୁରା ଖରାପ ଅଛେ ଆଜ୍ଞା।